ଅଡିଓରେ ତୁ ତୁ ମେବେ କିଏ ସତ କିଏ ମିଛ ହିତାଧିକାରୀ ଓ ୱାଟର କମ୍ୟୁନିଟି ଅର୍ଗାନାଇଜରଙ୍କ ମଧ୍ୟରେ ଯୁକ୍ତି ତର୍କ ଏବେ ଶୁଣନ୍ତୁ ହିତାଧିକାରୀଙ୍କ ଅଫିଚର ଲକ୍ଷ୍ମୀନାରାୟଣ ନନ୍ଦ ମାଗିଛନ୍ତି ଚୁନା ମାଛ ପାଣି କଖାରୁ ଆଉ ଆଳୁଗୁଣ୍ଡି ମିଠା ଖାଇବାକୁ ପଇସା ମାଗିଛନ୍ତି ଆମେ ନଦେବାରୁ ଆମର ଏ କାମ ବନ୍ଦ ହେଇ ରହିଛି ଚୁନା ମାଛ ଦେଲେ ବାକି ଟଙ୍କା ମିଳିବ ମିଠା ଦେଲେ ବାକି ଟଙ୍କା ମିଳିବ ହିତାଧିକାରୀଙ୍କୁ ୱାର୍ଡ କମ୍ୟୁନିଟି ଅଫିସର ଲାଞ୍ଚ ମାଗୁଥିବା ଅଫିଚର ସ୍ୱଚ୍ଛ ଭାରତ ମିଶନ ହିତାଧିକାରୀଙ୍କୁ ସିଏମ୍ସିର ପ୍ରତାରଣା ସିଏମ୍ସି କମିଶନର ଅନନ୍ୟ ଦାସ ସବୁ ଜାଣିବି ଚୁପ୍ ପରସେଣ୍ଟେଜ କାରବାରର ସାଂଘାତିକ ଅଭିଯୋଗ ଆସିଛି କଟକ ମହାନଗର ନିଗମରୁ ଇଏ ହେଉଛନ୍ତି କଟକ 51 ନମ୍ବର ୱାର୍ଡର ଲିଜା ମହାନ୍ତି 2016ରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ତାଲିକାରେ ଆସିଲା ଲିଜାଙ୍କ ନାଁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 2000 ଟଙ୍କା ଦିଆଗଲା ଲିଜା ଧାର ଉଧାର କରି ପାଇଖାନା ନିର୍ମାଣ କଲେ ଏହାରି ଭିତରେ ବର୍ଷେ ବିତିଲାଣି ହେଲେ ବାକି 6000 ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି ଲିଜା ଲିଜା ଅଭିଯୋଗ କରିଛନ୍ତି ବାକି ଟଙ୍କା ଦେବା ପାଇଁ ୱାର୍ଡର କମ୍ୟୁନିଟି ଅର୍ଗାନାଇଜର ରଶ୍ମି ନନ୍ଦ ଲାଞ୍ଚ ମାଗୁଛନ୍ତି ଏମିତିକି ତାଙ୍କୁ ଚୁନା ମାଛ ମିଠା ମାଗିଥିବାର ବି ସେ ଅଭିଯୋଗ କରିଛନ୍ତି ସେପଟେ ଏକ ଅଡିଓ ଭାଇରାଲ ହୋଇଛି ଯେଉଁଥିରେ ରଶ୍ମି ନନ୍ଦ ଏ ସବୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ମୁଁ କହିଲାରୁ ଆମେ ଧାର ଉଧାର କରି ଅଧା ଲାଟିନ ଆମେ କରିଦେଲୁ କରିଦେଲୁ ବର୍ଷେ ହେଲା ଦୌଡ଼ୁଛନ୍ତି ଆଜିକାଲି ହେଉଛନ୍ତି କହିଥିଲେ 6000 ଟଙ୍କା ଦେବେ ବୋଲି 6000 ଟଙ୍କା ଆଇଛି ବୋଲି କହିଥିଲେ 2000 ଟଙ୍କା ଜମା ଛାଡ଼ିଛନ୍ତି ବା ଆକାଉଣ୍ଟକୁ ଆଉ ଟୋଟାଲ କିଛି ପଇସା ଦେଇନାହାନ୍ତି ଆଉ କହିଲେ ହଁ ତମେ 8 ଦିନ କରିଦିଅ ତମ ପଇସାଟା ପଳେଇ ଆସିବ ବର୍ଷେ ବର୍ଷେ ହେଲାଣି ଦୌଡ଼ୁଛନ୍ତି ଆଉ ଆଜିକାଲି 8 ଦିନ ବଡ଼ କଥା ହେଉଛି ଏ ନେଇ ଲିଚା ସିଏମ୍ସି କମିଶନର ଅନନ୍ୟା ଦାସଙ୍କୁ ବି ଜଣାଇଛନ୍ତି ହେଲେ ବର୍ତ୍ତମାନ ସୁଦ୍ଧା ସିଏମ୍ସି କୌଣସି ପଦକ୍ଷେପ ନେଇ ନାହିଁ ଏବେ ବଡ଼ ପ୍ରଶ୍ନ କାହିଁକି ହିତାଧିକାରୀଙ୍କୁ ହଇରାଣ କରୁଛି ସିଏମ୍ସି କାହିଁକି ଲିଚା ମହାନ୍ତିଙ୍କୁ ମିଳୁନାହିଁ ତାଙ୍କ ବକେୟା ଟଙ୍କା ଧାର ଉଧାର କରି ପାଇଖାନା ନିର୍ମାଣ କରିଥିବା ଲିଚାଙ୍କୁ ଇଏ ସିଏମ୍ସିର ପ୍ରତାରଣା ନୁହେଁ କି କେବେ ଲିଚାଙ୍କୁ ମିଳିବ ଟଙ୍କା କେବଳ ଲିଚା ନୁହନ୍ତି ଏଭଳି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ପାଇଖାନା କେଳେଙ୍କାରୀ ନେଇ ଲୋକାୟୁକ୍ତରେ ମାମଲା ରୁଜୁ ହୋଇଛି ଅନ୍ୟପଟେ ଏ ନେଇ ବିଭାଗୀୟ ଅଧିକାରୀ କୌଣସି ଉତ୍ତର ଦେଇନାହାନ୍ତି ଲକ୍ଷ୍ମୀନାରାୟଣ ନନ୍ଦ ମାଗିଛନ୍ତି ଚୁନା ମାଛ ପାଣି କଖାରୁ ଆଉ ଆଳୁଗୁଣ୍ଡି ଏମିତି ଅନ୍ୟାନ୍ୟ ଜିନିଷ ମାଗିଛନ୍ତି ଆମେ ନଦେବାରୁ ଆମର ଏ କାମ ବନ୍ଦ ହେଇ ରହିଛି କାହିଁକି ୟାଙ୍କୁ ବିଭିନ୍ନ ଆଳରେ ବିଭିନ୍ନ ଦେଖାଇ ସେ ଯେଉଁ ନିମେଷା ସାର୍ କହୁଛନ୍ତି କିଏ ଏବଂ ରଶ୍ମିତା ନନ୍ଦ ଯିଏ ସିଓ ଅଛନ୍ତି ତାଙ୍କୁ ବାରମ୍ବାର ଟଙ୍କା ମାଗିଛନ୍ତି ଦେଶୀ ମାଛ ମାଗିଛନ୍ତି ଏବଂ ଆଉ କିଛି ଜିନିଷ କିଛି ମାଗିଛନ୍ତି ଇଏ ଯେହେତୁ ଦେବାରେ ବିଫଳ ହୋଇଛନ୍ତି ଏବଂ ଦେଇପାରିନାହାନ୍ତି ତେଣୁକରି ବୋଧେ ତାଙ୍କ ପଇସା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଯେହେତୁ ଆପଣ ବି ଦେଖନ୍ତୁ ଲାଟିନ୍ ବର୍ତ୍ତମାନ ଅଧା ହେଇକି ପଡ଼ିଛି ଏଭଳି ୟାଙ୍କର ନୁହଁ ଏଇ ଅଞ୍ଚଳରେ କିଛି ଅଭିଯୋଗ ଆସିଲାଣି ସେଇଟା ଆମେ ଦେଖୁଛୁ ସବୁ ଅଭିଯୋଗ ନେଇକି ଆମେ ଲୋକାୟତରେ ୟାକୁ କେସ୍ ଫାଇଲୁ ପାଇଖାନା ଟଙ୍କା ହରିଲୁ ସହରାଞ୍ଚଳ ହିତାଧିକାରୀଙ୍କ ପାଇଁ 8000 ସହାୟତା ରାଶି ଘୋଷଣା ହୋଇଥିଲା ମାତ୍ର ପିସି ନ ଦେବାରୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍